তাঁকে ডাকা যা পয়সা খরচ হবে তবে দব হ্যাঁ স্যার মতে দব হ্যাঁ ঠিক আছে আয় বাপে তুমি তো বাবা বাবা দাদি তুমি তো কি তো
ଆଇ ସେ କ'ଣ ମନ ରାଜା ଜାଣିଥିଲା କି ସେ କଥା ସେ ଜାଣିଥିଲା କି ଆମର ମୋର ଗୋଟେ କ୍ଲିନିକ ଅଛି କେମ୍ପାଉଣ୍ଡର ଅଛି ସେମାନେ ଆସିଲେ କେମ୍ପାଉଣ୍ଡର ତାକୁ ଗୋଟେ ରୋଗ ହେଇଛି ଆଉ ଆଏ ତାଙ୍କର ଦିନରେ ଗଳୁଛି ରାତିରେ ଗଳୁଛି ଦିନ ରାତି ଚବିଶ ଘଣ୍ଟା ଗଳୁଛି ଆଏ ତାଙ୍କ ଡାଇରିଆ ହେଇଛି ଷ୍ଟାଣ୍ଡ ଅଛି ଲଗେଇ ଦେ ଆଜ୍ଞା ତମ କଣ ବିଜ୍ଞାନ ବିଷୟରେ କଣ ଜାଣିଛ ନା ନାଇଁ କହୁନ
ଆରେ ଝିଅ ମାରକ ଦେଖିଲେ ତାକୁ ମାରି ଚାଲିଲ ଆଜ୍ଞା, ତମେ କଣ ଜାଣିଛ କହୁନାହାନ୍ତି? ନା ତ ରହୁନାହାନ୍ତି, ମୁଁ ତାକର ଦେଖିଲେ ତାକ ମାରି ଚାଲିଲ Thank you.